ଆପଣ ଯୀଶୁଙ୍କ ସିଞ୍ଚନଜି ଚର୍ଚ୍ଚ ବିଷୟରେ ଶୁଣିଛନ୍ତି କି? ଯୀଶୁଙ୍କ ସିଞ୍ଚନଜି ଚର୍ଚ୍ଚ ହେଉଛି ଏକ ଚର୍ଚ୍ଚ ଯାହା ବାଇବଲ ଅନୁସାରେ ପ୍ରତିଷ୍ଠିତ ହୋଇଛି। ମୁଖ୍ୟ ପାଳକ ହିଲି ନୂତନ ନିୟମ ଭବିଷ୍ୟତବାଣୀ ଗୁଡ଼ିକ ପୂର୍ଣ୍ଣତା ଦେଖିଛନ୍ତି ଏବଂ ଶୁଣିଛନ୍ତି, ଏହାକୁ ପ୍ରଶଂସନୀୟ ଭାବରେ ସାକ୍ଷ୍ୟ ଦେଇଛନ୍ତି ଏବଂ ଆମେ ସମସ୍ତେ ଯୀଶୁଙ୍କ ପ୍ରେମ ସହିତ ଅଂଶୀଦାର କରୁଛୁ। ଆକାଶରେ ଏକ ଉଜ୍ଜ୍ୱଳ ଆଲୋକ ପରି ବର୍ଷା ପାଣି ପୃଥିବୀର ସମସ୍ତ ଜୀବନକୁ ଜଳ ଯୋଗାଏ, କାରଣ ଏହା ସ୍ୱର୍ଗର ଏକ ଜୀବନ ପ୍ରଦାନକାରୀ ଶିକ୍ଷା। ଆହୁରି ମଧ୍ୟ ଆମେ ନୂତନ ଚୁକ୍ତି ଆମ ଭିତରେ ରଖୁଛୁ, ମନ ଏବଂ ହୃଦୟରେ ଆମେ ଲେଖିଥାଉ। ଆଦି ପୁସ୍ତକରୁ ପ୍ରକାଶିତ ପର୍ଯ୍ୟନ୍ତ ଆମେ ଗୁରୁତ୍ୱର କରୁଛୁ ଏବଂ ଆମେ ସାରା ବିଶ୍ୱରେ ଈଶ୍ୱରଙ୍କ ବାକ୍ୟକୁ ସାକ୍ଷ୍ୟ ଦେଉ। ଫଳସ୍ୱରୂପ ନଭେମ୍ବର 10, 2019 ସିଞ୍ଚନଜୀଙ୍କ 12ଟି ଜନଯାତ୍ରାର 10,000 ଛାତ୍ର ସ୍ନାତକ ସମାରୋହ ଆୟୋଜନ କରିଥିଲେ। ଧର୍ମର ଇତିହାସରେ 10,000 ଅଦର୍ଶନୀୟ ଭାବରେ ସ୍ନାତକ 10 ନଭେମ୍ବର ଦକ୍ଷିଣ କୋରିଆରେ ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟା କାରଣ ଘରେ ରଖିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ନଥିଲା। ଏହି କାର୍ଯ୍ୟକ୍ରମ ଅଲଗା ଅଲଗା ସ୍ଥାନ ଗ୍ୱାନସାଙ୍ଗ ଏବଂ ଗ୍ୱାଞ୍ଜୁରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଦକ୍ଷିଣ ଆଫ୍ରିକା, ଆମେରିକା ଏବଂ ବ୍ରିଟେନ ସହିତ 112ଟି ଦେଶକୁ ସିଧା ପ୍ରସାରଣ କରାଯାଇଥିଲା। ଏକ ଅଳ୍ପ ସମୟ ମଧ୍ୟରେ 1,03,764 ଲୋକ ଏକା ସଙ୍ଗେ ସ୍ନାତକ ସଫଳ କରିବା ଏକ ଚମତ୍କାର ଘଟଣା, ଯାହାକି ମନୁଷ୍ୟ ସଫଳ କରିପାରିବ ନାହିଁ। ଏହା ପ୍ରମାଣ ଯେ ଈଶ୍ୱରଙ୍କ ଶକ୍ତି କାର୍ଯ୍ୟରେ ଅଛି। ଈଶ୍ୱରଙ୍କ ଅନୁଗ୍ରହରେ ଆଜି ଏଠାରେ ସ୍ନାତକ ହସଲା କରାଯାଉଛି। ଆମେ ତାଙ୍କ ପାଇଁ କୃତଜ୍ଞ ହେବା ଉଚିତ କି? ଏବଂ ଆମେ ପୁରା ବାଇବଲକୁ ସମ୍ପୂର୍ଣ୍ଣ ରୂପେ ଅନୁଭବ କରିବା। ଏହି କାର୍ଯ୍ୟକ୍ରମର ଆୟୋଜକ ସିଞ୍ଚନଜି ଚର୍ଚ୍ଚ ଗତ 10 ବର୍ଷ ମଧ୍ୟରେ ପୁଞ୍ଜୀକୃତ ସଦସ୍ୟଙ୍କ ସଂଖ୍ୟାରେ 300% ଅଭିବୃଦ୍ଧି ପ୍ରଦର୍ଶନ କରିଛି। ସ୍ନାତକମାନେ ବାଇବଲ ଶିକ୍ଷାର ଉତ୍ସାହତା ସିଞ୍ଚନଜି ଚର୍ଚ୍ଚରେ ପ୍ରବେଶ କରିବା ମୁଖ୍ୟ କାରଣ ବୋଲି ଦର୍ଶାଇଛନ୍ତି। ଏବଂ ଏହି ସ୍ଥାନକୁ ଦେଖ, ଆମେ 10,000 ଧର୍ମଶାସ୍ତ୍ର ଛାତ୍ରଙ୍କ ସ୍ନାତକୋତ୍ତର ସମାରୋହ ହେଉଛି ଏବଂ ଏହା ହେଉଛି ଏକ ପ୍ରମାଣ ଯେ ଜୀବିତ ପ୍ରଭୁ ଏହି ସିଞ୍ଚନଜିରେ କାର୍ଯ୍ୟ କରୁଛନ୍ତି। ଯେହେତୁ ସମଗ୍ର ବିଶ୍ୱ ସିଞ୍ଚନଜିରେ ଯୋଗ ଦେବା ପାଇଁ ସତ୍ୟର ଶବ୍ଦ ଅନୁସନ୍ଧାନ କରେ, ଧାର୍ମିକଗଣ ମଧ୍ୟରେ ଏକ ବଡ଼ ଅସ୍ଥିରତା ହେବାର ଆଶଙ୍କା ରହିଛି। କୋଭିଡ 19 ଭାଙ୍ଗିବା ପରେ ସମଗ୍ର ବିଶ୍ୱ ଅସୁବିଧାରେ ପଡ଼ିଛି। ଚୀନରୁ ବହୁ ସଂଖ୍ୟାରେ ପରିଦର୍ଶକ ଦକ୍ଷିଣ କୋରିଆର ଦିଗକୁ ଆସିବା ପରେ ଦ୍ରୁତ ଭାଇରସ ବିସ୍ତାର ଦିଗରେ ସିଞ୍ଚନଜି ସଦସ୍ୟକୁ ଧକ୍କା ଦେଇଥିଲା। ସରକାର ଏକ ନିର୍ଦ୍ଦିଷ୍ଟ ଧାର୍ମିକ ଗୋଷ୍ଠୀ ଉପରେ ପଦକ୍ଷେପ କରିବା ବିଫଳତାକୁ ଗଡ଼ାଇ ପାରିବ ନାହିଁ। ଦେଶର ନାଗରିକ ଏବଂ ସଂକ୍ରମିତ ହେବା ରୋଗୀ ସମାଜ ସୁରକ୍ଷା ପାଇଁ ନିଷ୍ପତ୍ତି ନେଲେ। କିନ୍ତୁ ସିଞ୍ଚନଜିକୁ ଅସଦାଚରଣ କରାଯାଇଥିଲା ଏବଂ ଦାୟିତ୍ୱ ସହଯୋଗରେ ଅବହେଳା ଅଭିଯୋଗ ହୋଇଥିଲା। ଏହା ଚେୟାରମ୍ୟାନ୍ ଲି ଏବଂ ଅନ୍ୟ ସିଞ୍ଚନଜି ନେତାଙ୍କୁ ଗିରଫଦାରୀ ଆଡ଼କୁ ନେଇଥିଲା। ଏସବୁ ସତ୍ତ୍ୱେ ଆମେ ନିଜ ପାଦ ଉପରେ ଉଠିଲୁ ଏବଂ ସମସ୍ତେ ସ୍ୱଇଚ୍ଛା ଭାବରେ କୋଭିଡ ରକ୍ତ ପ୍ଲାଜମା ଦାନ କରିବାକୁ ପସନ୍ଦ କଲୁ। ଜୁନ୍ ସୁଦ୍ଧା 2020 4,000 ସିଞ୍ଚନଜି ସଦସ୍ୟ ଯିଏ କୋଭିଡରୁ ଉଦ୍ଧାର ହୋଇଥିଲେ, କୋଭିଡର ଟିକା ଅନୁସନ୍ଧାନ ବିକାଶ ପାଇଁ ସେଠାରେ ରକ୍ତ ପ୍ଲାଜମା ଦାନ କରିଥିଲେ। ଜୁନ୍ 2022 ସୁଦ୍ଧା ଠିକ୍ ଯେପରି ଯୀଶୁ ଆମକୁ ତାଙ୍କ ରକ୍ତର ବଳିଦାନ ଦେଇଥିଲେ, 18,668 ସିଞ୍ଚନଜି ସଦସ୍ୟ କୋଭିଡ 19ର ମହାମାରୀ ସମୟରେ ରକ୍ତଦାନ କରିଥିଲେ। ରକ୍ତଦାନ ପରି ରକ୍ତ ଯୋଗାଇବା ପାଇଁ ଏକମାତ୍ର ଉପାୟ ଦୀର୍ଘ ଦିନ ଧରି ମହାମାରୀ ହେତୁ ରକ୍ତ ଯୋଗାଣ ଏକ ଘରୋଇ ସମସ୍ୟା ଦେଖାଯାଇଥିଲା। ରେଡ୍କ୍ରସ୍ ଚେତାବନୀ ଦେଲା ଯେ ରକ୍ତ ଯୋଗାଣରେ ଆମେ ଜାତୀୟ ସଙ୍କଟକୁ ସମ୍ମୁଖୀନ ହେବୁ। ରେଡ୍କ୍ରସ୍ କୋରିଆ ଲୋକମାନଙ୍କୁ ଉତ୍ସାହ କରିବା ଦ୍ୱାରା ଏପ୍ରିଲ ଓ ମେ ମାସରେ ରକ୍ତ ଯୋଗାଣ କାର୍ଯ୍ୟ ହୋଇଥିଲା। ଯୀଶୁଙ୍କ ସିଞ୍ଚନଜି ଚର୍ଚ୍ଚ ଲୋକମାନଙ୍କ ସଙ୍କଟକୁ ଦୂର କରି ନିରନ୍ତର ରକ୍ତ ଯୋଗାଣରେ ସାହାଯ୍ୟ କରିବା ଅଭିଯାନରେ ଜୀବନ ଆରମ୍ଭ କରେ। 늘어져 왔습니다. 2020 ମସିହାରେ ଯୀଶୁଙ୍କ 모두가 ସିଞ୍ଚଞ୍ଜି 힘들었던 ଚର୍ଚ୍ଚ 2020년 ରକ୍ତଦାନରେ 신천지 ଅଂଶଗ୍ରହଣ କରି 성도들은 ଆସୁଥିଲା। 코로나19 치료제 개발을 위해 ସେତେବେଳେ ସିଞ୍ଚଞ୍ଜି 3주에 ଚର୍ଚ୍ଚଙ୍କ 걸쳐 혈전 ସଦସ୍ୟଙ୍କୁ 헌혈을 ଔଷଧ 했습니다. ବିକାଶ ପାଇଁ 3ଥର ପ୍ଲାଜମା 그리고 ଦାନରେ ଭାଗ 이번 ନେବାକୁ 생명온 ପଡ଼ିଲା। 캠페인으로 헌혈 봉사의 열기는 ଅଭିଯାନ 다시 ଏହି ଜୀବନ 뜨거워졌습니다. ମଧ୍ୟରେ ରକ୍ତଦାନର ପରିବେଶ 신천지 ଗରମ 예수교회 ହୋଇଥିଲା। 성도 중 2만 7천여 27 명이 ହଜାର 헌혈을 위해 ସିଞ୍ଚଞ୍ଜି ସଦସ୍ୟ ରକ୍ତଦାନ 그중 ପାଇଁ 1만 8천여 ଏକତ୍ରିତ 명이 ହୋଇଥିଲେ 헌혈을 ଏବଂ 완료했습니다. 18,000 ସଦସ୍ୟ ସିଞ୍ଚଞ୍ଜିଙ୍କ 12 전국에 ଗୋଷ୍ଠୀର 분포한 ରକ୍ତଦାନ 신천지 12개 ସଦସ୍ୟଙ୍କୁ 성도들이 ସମାପ୍ତ 자발적으로 କରିଥିଲେ। 참여한 이번 생명온 캠페인은 ଯେଉଁମାନେ ଏହି 약 1억 원 ଅଭିଯାନରେ 상당의 헌혈 ସ୍ୱଇଚ୍ଛାକୃତ ଭାବରେ 기부권과 헌혈증을 ଅଂଶଗ୍ରହଣ କରିଥିଲେ 함께 기부했습니다. ଏବଂ 특히 ରକ୍ତଦାନ 이번 헌혈 କାର୍ଯ୍ୟଠାରେ 봉사는 ଦାନ 단일 କରାଯାଇଛି, 단체가 ଯାହାର 단기간에 ମୂଲ୍ୟ 참여해 ଥାଏ 100 ମିଲିୟନ 기록적인 ୱନ୍। 헌혈량을 달성했는데요. ବିଶେଷ କରି 신천지 ଏକ ଅଳ୍ପ 교인들의 ସମୟ 적극적인 ମଧ୍ୟରେ ଏକ 동참으로 혈액 ଉଲ୍ଲେଖନୀୟ 부족 ରେକର୍ଡ 사태가 ମଧ୍ୟରେ 빠르게 ପହଞ୍ଚିଲା। 완화된 것입니다. ସିଞ୍ଚଞ୍ଜି ସଦସ୍ୟଙ୍କ ସକ୍ରିୟ ଅଂଶଗ୍ରହଣ ସହିତ ରକ୍ତ ଅଭାବ ଶୀଘ୍ର କମିଲା ଏବଂ ଆହୁରି ଅଧିକ ଲୋକ 국내에서 많은 ବାକ୍ୟ 관심을 ଶିଖିବା 받은 ପାଇଁ ଏକାଠି 신천지 ହେଉଛନ୍ତି। 예수교 증거장 କେବଳ 막성전 କୋରିଆରେ ନୁହଁ, 이만희 총회장의 ସମଗ୍ର 온라인 말씀 ବିଶ୍ୱରେ 방송과 ସିଞ୍ଚଞ୍ଜିଙ୍କ ବାକ୍ୟ 해외에서도 ସେମିନାର 뜨거운 ପାଇଁ 반응을 얻고 ଲୋକମାନେ 있습니다. ନିଆଁରେ ଜଳୁଛନ୍ତି। 지난 3일 신천지 예수교회가 공개한 자료에 따르면 지난 online 8월 말 ବାକ୍ୟ 진행된 ସେମିନାରରେ 아프리카 ଅଗଷ୍ଟରେ 목회자 온라인 ଆଫ୍ରିକାରେ 말씀 ଟୋଟାଲ 대성회는 750 우간다 ଲୋକ 목회자 502명을 ଅଂଶଗ୍ରହଣ କରିଥିଲେ। 총 ସେମାନଙ୍କ 790명이 ମଧ୍ୟରେ 참석했습니다. 502 ଜଣ ପାଳକ ଥିଲେ ଏବଂ ବର୍ତ୍ତମାନ ଆମେ ସେମିନାର ବାକ୍ୟକୁ ଆପଣଙ୍କୁ ନିମନ୍ତ୍ରଣ କରୁଛୁ।